ନମସ୍କାର ଜୟ ଜଗନ୍ନାଥ ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ମୟୂରଭଞ୍ଜ ଜିଲ୍ଲା ବେତନଟି ରାଜବନ୍ଦପୁର ରେଞ୍ଜ ଅଧୀନରେ ରହିଥିବା ମରଡ଼ା ବ୍ଲକ ଅଞ୍ଚଳରେ ହାତୀ ଉପରୋଧ ଥମିବାର ନା ନ ଧରୁଥିବା ବେଳେ ନିରୀହ ଲୋକଙ୍କର ଧନଜୀବନ ବ୍ୟାପକ ପରିମାଣରେ ହାନି ଘଟୁଛି ଗତ ବୁଧବାର ଅପରାହ୍ନରେ ଦୁଇଟି ହାତୀ ଆକ୍ରମଣରେ ଜୈନିକ ବୃଦ୍ଧାଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ପରଦିନ ସକାଳେ ପ୍ରାୟ ଛଅଟା ସମୟରେ ଏକ ପାଞ୍ଚଟିକିଆ ହାତୀପୋଲ ଏହି ବ୍ଲକ ତଥା ରାଜଗୋଇପୁର ରେଞ୍ଜ ଅଧୀନ ବଣୁଆ ଗ୍ରାମରେ ହାତୀ ଉତ୍ପାଦ ଦେଖିବାକୁ ମିଳିଥିବା ବେଳେ ଉକ୍ତ ଗ୍ରାମର ଦୁଃଖିଆ ହେମ୍ରମ୍ଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପୋଲ ଏବଂ ଏକ ସ୍କୁଟିକୁ ମଧ୍ୟ ନଷ୍ଟ କରିଦେଇଛନ୍ତି ତେବେ ଦୁଃଖିଆଙ୍କୁ ସରକାରୀ ସହାୟତା ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜଗୋନ୍ଦପୁର ରେଞ୍ଜର ମହାବୀର ସିଂ ସେହିପରି ଏହି ବ୍ଲକ ତଥା ବେତନଟି ରେଞ୍ଜର ଦୁର୍ଗାପୁର ଭାଲୁକ୍ଚୁଆ ସୁନାହଜାର ଜଙ୍ଗଲରେ ବର୍ତ୍ତମାନ ପନ୍ଦରଟି ହାତୀ ଥିବାବେଳେ ହାତୀପୋଲ ଉପରେ ବନ ବିଭାଗ ନଜର ରଖିଥିବାର କହିଛନ୍ତି ରେଞ୍ଜର ଘନଶ୍ୟାମ ସିଂ ସେହିପରି ବେତନଟି ରେଞ୍ଜ ଅଧୀନ ଭାଲିଆଡିଆ ପଞ୍ଚାୟତର କେନ୍ଦୁଷାଠିଆ ଗ୍ରାମରେ ତିନି ଜଣଙ୍କ ଘର ଭାଙ୍ଗିଥିବା ଜଣାପଡ଼ିଛି ସେହିପରି ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟିକୁ ମଧ୍ୟ ହାତୀପଲ ଆକ୍ରମଣ କରି ଭାଙ୍ଗି ଦେଇଛନ୍ତି ଖବର ନମ୍ବର ଟୁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରବଳ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ତେବେ ଏଭଳି ପରିସ୍ଥିତିରେ ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଅଞ୍ଚଳରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବାର ଅଭିଯୋଗ ଆସିଛି ଏବଂ ପାଣି ସମସ୍ୟାରୁ ସ୍ଥାୟୀ ସମାଧାନ କରିବା ପାଇଁ ଦୀର୍ଘ ଦଶ କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାକୁ ବାଲ୍ଟି ଗରା ଧରି ଚାଲି ଚାଲି ଆସି ଚିତ୍ରଡ଼ାସ୍ଥିତ ବ୍ଲକ୍ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶତାଧିକ ମହିଳା ଏହି ବ୍ଲକ୍ ଅଧୀନ ଭାଲିଆଢିଆ ପଞ୍ଚାୟତରୁ ଆସିଛି ଏ ଏପରି ଏକ ଅଭିଯୋଗ ଏ ନେଇ ବିଡ଼ିଓଙ୍କୁ ସାକ୍ଷାତ କରି ମହିଳାମାନେ ଅଭିଯୋଗ କରିବା ସହ ଏକ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଅଭିଯୋଗ ଅନୁସାରେ ଉକ୍ତ ପଞ୍ଚାୟତର ନିଚୁଆପଦା ଗ୍ରାମରେ ଅଠର ନମ୍ବର ୱାର୍ଡ଼ରେ ଗତ ପନ୍ଦର ବର୍ଷରୁ ଉର୍ଦ୍ଧ୍ୱ ଗ୍ରାମକୁ ଏଯାଏଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିଲା ନାହିଁ ତେବେ ପ୍ରଶାସନ ଗ୍ରାମବାସୀମାନେ ବାରମ୍ବାର ଅନୁରୋଧ କରିବା ପରେ ଗ୍ରାମରେ ଏକ ସରକାରୀ କୂଅ ଖୋଳାଯାଇଥିଲା କିନ୍ତୁ ଉକ୍ତ କୂଅ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଉକ୍ତ କୂଅରୁ ପାଣି ବ୍ୟବହାର ଉପଯୋଗୀ ହୋଇପାରୁନାହିଁ ଏହିପରି ଲୋକେ ଗ୍ରାମରେ ଏକ ନଳକୂପ ବସାଇଥିଲା କିନ୍ତୁ ବର୍ତ୍ତମାନ ଉକ୍ତ ନଳକୂପ ଗଳିଆ ପାଣି ବାହାରୁଛି ଫଳରେ ଲୋକେ ପିଇବା ପାଇଁ ପା ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏ ବାବଦରେ ଗ୍ରାମବାସୀମାନେ ବାରମ୍ବାର ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଟ ଯନ୍ତ୍ରୀଙ୍କୁ କହିଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ ବାଧ୍ୟ ହୋଇ ଶୁକ୍ରବାର ଗ୍ରାମର ମହିଳାମାନେ ଗରା ବାଲ୍ଟି ଧରି ପ୍ରାୟ ଦଶ କିଲୋମିଟର ରାସ୍ତା ଅତିକ୍ରମ କରି ଆସି ବ୍ଲକ୍ କାର୍ଯ୍ୟାଳୟରେ ଅଫିସ୍ ଆଗରେ ଧାରଣା ଦେଇଛନ୍ତି ତେବେ ଏ ନେଇ ବିଡ଼ିଓ କୃଷ୍ଣଚନ୍ଦ୍ର ପାତ୍ର ମହିଳାମାନଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ ଖବର ନମ୍ବର ଥ୍ରୀ ତଳିଆ କର୍ମଚାରୀ ତାଙ୍କ ପରିବାର ଲୋକଙ୍କର ଜୀବନର କୌଣସି ମୂଲ୍ୟ ନାହିଁ ଦିନରାତି ମୁଣ୍ଡାଳ ତୁଣ୍ଡରେ ମାରି ପରିଶ୍ରମ କରୁଥିବା କର୍ମଚାରୀମାନେ ଅବହେଳିତ ବିପଦ ଶଙ୍କୁଳ ଭଙ୍ଗା ଘରଜରେ ସେମାନେ ଜୀବନ ବିତାଉଛନ୍ତି ଦୁଇ ତଳିଆ କର୍ମଚାରୀ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ମରଡ଼ା ବ୍ଲକର ପୂର୍ତ୍ତ ବିଭାଗ ଡାକଳଭଙ୍ଗା ପରିସରରେ ମରଡ଼ା ବ୍ଲକ ବିଭାଗ ଡାକବଙ୍ଗଳା ପରିସରରେ ପରିବାର ସହ ରହୁଛନ୍ତି ଦୁଇ ଜଣ କର୍ମଚାରୀ ଜଣିଆ ହେଲେ ଡାକବଙ୍ଗଳା ଚୌକିଦାର ମୃତ୍ୟୁଞ୍ଜୟ ମାଝୀ ଓ ଅନ୍ୟ ଜଣେ ଗ୍ୟାଙ୍ଗକୁଲୀ ମଙ୍ଗଲ ମାଝି ସେମାନେ ଯେଉଁ ଘରଟିରେ ସରକାରୀ ଘର ପରିବାର ସହ ରହୁଛନ୍ତି ତାହା ଏକ ବିପଦସଙ୍କୁଳ ଏଡ଼ଭେଷ୍ଟର ଘର ଘରର ପିଲର କାନ୍ଥ ଏଡ଼ଭେଷ୍ଟର କାଣ୍ଠ ସବୁ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡ଼ିଛି କେତେବେଳେ ଯା ପୁରା ଘରଟି ଭୁସିଟି ପଡ଼ିବ ଓ ଦୁଇଟି ପରିବାର ମରଣ ମୁହଁରେ ପଡ଼ିବେ ଏକଥା କିଏ ବା କହିପାରିବ ଏହି ଦୁଇ ଗରିବ କର୍ମଚାରୀଙ୍କ ପରିବାର କେତେବେଳେ ପାଣି ଫଟକା ସଦୃଶ ହେବାର ସମ୍ଭାବନା ଦେଖାଦେଇଛି ପାଣି ବାସଗୃହ ଯୋଜନା ଥିବାବେଳେ ପୂର୍ତ୍ତ ବିଭାଗର ନିଜ କର୍ମଚାରୀମାନଙ୍କୁ ସୁରକ୍ଷିତ ବାସଗୃହ ଯୋଗାଇ ନ ଦେବା ପରିତାପର ବିଷୟ ଅବିଳମ୍ବେ ପୂର୍ତ୍ତ ବିଭାଗ ଏହି ଦୁଇ କର୍ମଚାରୀଙ୍କ ପାଇଁ ନୂତନ ବାସଗୃହ ଯୋଗାଇ ନ ଦେଲେ କୌଣସି ଅଘଟଣ ପାଇଁ ବିଭାଗ ଦାୟୀ ରହିବ ବୋଲି ସ୍ଥାନୀୟ ଜନତା ମତ ଦେଇଥିବା ବେଳେ ଅସୁରକ୍ଷିତ ଗୃହ ବ୍ୟବସ୍ଥା କରାନଗଲେ ତାଙ୍କ ପାଇଁ ଆଦିବାସୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଖବର ନମ୍ବର ଫୋର୍ ବନ ବିଭାଗ ପକ୍ଷରୁ ଅପରାହ୍ନ ସାଢ଼େ ପାଞ୍ଚଟା ସମୟରେ କରଞ୍ଜିଆ ବ୍ଲକ ବାଟପଳସା ଗ୍ରାମରେ ଗଭର୍ଦ୍ଧନ ମହାନ୍ତ ବୟସ ସତୁରି ବର୍ଷ ପିତା ସ୍ୱର୍ଗତ ନୀତାୟୀ ମହାନ୍ତଙ୍କ ଘର ଚଢ଼ାଇ କରି ଏକ କଥାଖୁଆ ସାରି ଜବତ କରିଛନ୍ତି ତେବେ ଖବରଟି ପ୍ରଘଟ ହେବା ପରେ ବନ ବିଭାଗ ଚଳଚଞ୍ଚଳ ହୋଇଉଠିଛି ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ ମୋତେ ଖୋଜାଖୋଜି କରିଥିଲେ ତେବେ ଆଜି ସାରି ଓ ସାରି ରଖିଥିବା ଲୋକଙ୍କୁ ଗିରଫ କରି କଟଚ ଚାଳ କରାଯିବ ବୋଲି ଦୁଧିଆଣି ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ସୂଚନା ଦେଇଛନ୍ତି ଗବର୍ଦ୍ଧନ ମହାନ୍ତ ଆଜିକୁ ପ୍ରାୟ ପାଞ୍ଚ ଛଅ ବର୍ଷ ହେବ ସାରିକୁ ଅତି ଯତ୍ନରେ ନିଜ ପିଲାଠାରୁ ଅଧିକ ସ୍ନେହ ଓ ଶ୍ରଦ୍ଧା ଦେଇ ପାଳନ କରିଥିଲେ ତେବେ ସାରିଟି ବର୍ତ୍ତମାନ ଦୁଧିଆଣି ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇଛି ତେବେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ନିର୍ଦ୍ଦେଶ ମୋତେ ତାକୁ ଛଡ଼ାଯିବ ବୋଲି ସେ ସୂଚନା ଦେଇଛନ୍ତି ଖବର ନମ୍ବର ଫାଇଭ୍ ବଡ଼ସାହି ଥାନା ଅଧୀନ ପ୍ରତାପୁର ଗାଁରେ ପହଞ୍ଚି ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରି ଗୁରୁତର କରିପକାଇବା ଅଭିଯୋଗରେ ମାମଲା ରୁଜୁ ଏତଲାକାଳୀନ ପ୍ରତାପୁର ଗ୍ରାମର କରୁଣାକର ପାତ୍ରଙ୍କର ଝିଅ ସୁସ୍ମିତା ପାତ୍ରଙ୍କ ଅଭିଯୋଗ ମୁତାବକ ତିନି ବର୍ଷ ପୂର୍ବରୁ ନୀଳଗିରି ଉପଖଣ୍ଡ କାର୍ତ୍ତିକେଶ୍ୱର ଭୂଷଣଙ୍କ ପୁଅ ବିଭୂତି ଭୂଷଣଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ସୂଚନା ମୁତାବକ ଝିଅ ଘରୁ ବିଭିନ୍ନ ଯାନି ଯୌତୁକ ଦେଇଥିଲେ ମଧ୍ୟ ବାହାଘର ପରେ ଅଧିକ ଯୌତୁକ ଦାବି କରି ସୁସ୍ମିତା ଉପରେ ନିର୍ଯାତନା ଦେଇ ଆସିଥିଲେ ତେବେ ଅକଥନୀୟ ନିର୍ଯାତନା ଅସହଜ ହେବାରୁ ଶେଷରେ ଦେଢ଼ ବର୍ଷର ଶିଶୁକୁ ନେଇ ତାଙ୍କ ବାପଘରକୁ ପଳାଇ ଆସିଥିଲେ ସୁସ୍ମିତାଙ୍କ ସ୍ୱାମୀ ପ୍ରତାପପୁରକୁ ଆସି ନିସ୍ତୁକ ମାଡ଼ ମାରି ଗୁରୁତର କରିପକାଇଥିଲେ ଏନେଇ ସୁସ୍ମିତାଙ୍କ ଏତଲା ମୂଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ ଖବର ନମ୍ବର ସିକ୍ସ ଚାରିଶହ ଟଙ୍କା ପାଇଁ ନାବାଳକର ଜୀବନ ଗଲା ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଡିଆଜୋଡ଼ି ଗ୍ରାମରେ ଡିଆଯୋଡ଼ି ଗ୍ରାମର ସୁମନ୍ତ ନାୟକ ତେର ଚଉଦ ବର୍ଷର ନାବାଳକ ସନ୍ଧ୍ୟା ସାତ ଘଟିକା ସମୟରେ ନିଜ ଭଉଣୀ ସହ ଚାରିଶହ ଟଙ୍କା ପାଇଁ ଯୁକ୍ତିତର୍କ ହୋଇଥିଲା ସୁମନ୍ତ ସେହି ସମୟରେ ଘରୁ କୁଆଡ଼େ ଚାଲିଯାଇଥିଲା ପରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ସୁମନ୍ତଙ୍କର ଶବ ଠାବ କରାଯାଇଥିଲା ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି ଖବର ନମ୍ବର ସେଭେନ୍ ପାଣି ସମସ୍ୟା ପାଇଁ ତାଟ ନିକଟରେ ଦୁଇଶହ କୋଡ଼ିଏ ନମ୍ବର ରାଜରାଜପଥ ଅବରୋଧ କଲେ ବାଉଁରିଆ ଗ୍ରାମର ମହିଳା ବାଉଁରିଆ ଗ୍ରାମର ମହିଳାମାନେ ଡ୍ୟାକ୍ଚି ଓ ବାଲ୍ଟି ଧରି କରଞ୍ଜିଆ ଓ ବାରିପଦାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ରାସ୍ତା ଅବରୋଧ ପାଇଁ ଉପରୋକ୍ତ थाना अधिकारी ओ विभाग अधिकारी घटनास्थळ पहची लोकां को बुझाशुझा कले कौशी सुफळ मिळपारा नाही रास्तार उभय पार्श्व शताधिक गाडी अटकिर देखा मिळता खबर नंबर एट पाटपूर नदी घाटर चरावाली को जबत कला तहसीलदार मयूरभं जिला मरडा तहसीलदार अधीन पाटपूर नदी घाटु दैनिक विलंबित विळमित राती शहश ट्रिपाली एन मरडा तहसीलदार प्रशासन पक्षर चढाऊ जारी रही राह विलंबित রাত্রি পর্যন্ত লড়িং হাউব তহসিলদার অনন্ত কুমার হাসদা ও দুইজন আরাইঙ্ সহিত সেটারে আসি পৌঁছিলে ও চড় করলে গোটিয়ে ট্রাটর ড্রাইভর তাঁর দেখি দৌড়ি পড়া যাই ও অন্য ট্রাটরটি খসি পড়াইবার সক্ষম হয়েছিল এবং অডি ইলেভেন ওয়াই ডবল থ্রি ডবল এইট কু জবৎ করে মরডা তহসিলদার খবর নম্বর নাইন বারিপদা উপখণ্ড পালাবলিঠে দু ছবিশ পেটি বিয়র বোতল বজাই গাড়ি জবত কলা পুলিশ দুইশ ছবিশ পেটি করে। କିଙ୍ଗ୍ଫିସର ନାମକ ବିୟର୍ଗୁଡ଼ିକୁ ଜବତ କରି ଓ ଆର୍ ଇଲେଭେନ୍ ଏଇଚ୍ ନାଇନ୍ ଜିରୋ ଥ୍ରୀ ନମ୍ବର ବିଶିଷ୍ଟ ଟାଟାମ୍ୟାଜିକ୍କୁ ମଧ୍ୟ ଅଟକ ରଖିଛନ୍ତି ଟାଟା ମ୍ୟାଜିକ୍ ଡ୍ରାଇଭର ମହୁଲଡିଆ ଅଞ୍ଚଳର କାଳିଚରଣ ନାୟକ ବୋଲି ଜଣାପଡ଼ିଛି ଏବଂ ଉକ୍ତ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ବାରିପଦା ସଦର ପୋଲିସ ଖବର ନମ୍ବର ଟେନ୍ ବାଙ୍ଗରିବସି ଥାନାଞ୍ଚଳରେ ବିବାହିତ ମହିଳାଙ୍କୁ ଅପହରଣ ଅଭିଯୋଗ ପୋଲିସ ପକ୍ଷରୁ ତଦନ୍ତ ଜାରି ସୂଚନା ମୁତାବକ ବାଙ୍ଗ୍ରୀବାସୀ ଥାନାଞ୍ଚଳରେ ଜଣେ ବିବାହିତ ମହିଳାଙ୍କୁ ଜଣେ ଫାଇନାନ୍ସ କମ୍ପାନୀର ଯୁବକ ଅପହରଣ କରି ନେଇଯାଇଥିବାର ଥାନାରେ ଅଭିଯୋଗ ହୋଇଛି ବାଙ୍ଗିରବସ ଥାନା ଅଞ୍ଚଳରେ ଜୈନିକ ବିବାହିତ ମହିଳାଙ୍କୁ ଧରି କୁଆଡ଼େ ପଳାଇ ଯାଇଛନ୍ତି ଅଭିଯୁକ୍ତ ଯୁବକ ଜଣକ ଝାରପୋଖରିଆ ଥାନା ଅଞ୍ଚଳରେ ଥିବା ଏକ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାର ଫିଲ୍ଡ ଅଫିସର ତେଣୁ ଏହାକୁ ନେଇ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି ସେହି ସଂସ୍ଥାର ପରିଚାଳକଙ୍କୁ ଗାଁର ଲୋକମାନେ ଅଟକ ରଖି ତାଙ୍କୁ ଶୀଘ୍ର ହସ୍ତାନ୍ତର କରିବେ ବୋଲି ଦାବି କରିଥିଲେ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ହୋଇଛି ଖବର ନମ୍ବର ଇଲେଭେନ୍ ଖେରଣା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଗୋଟିଏ ଗୋରୁ ମୃତ ଏବଂ ଅନ୍ୟ ଏକ ଗୋରୁ ଗୁରୁତର ମୟୂରଭଞ୍ଜ ଜିଲ୍ଲାର ଦୁଇଶହ କୋଡ଼ିଏ ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଖେରଣା ଗାଁ ପାଖରେ ଗୋରୁଗୁଡ଼ିକ ଜଙ୍ଗଲରୁ ଆସି ରାସ୍ତା ପାର ହେଉଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଗୋଟିଏ ଗୋରୁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଗୋରୁ ଗୁରୁତର ହୋଇଛି ଧକ୍କା ଦେଇଥିବା ଅଜଣା ଗାଡ଼ିଟି ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିବାର ଜଣାଯାଇଛି ଖବର ପାଇ ବାଦାମ ପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମାମଲା ରୁଜୁ କରିଛି ଏବଂ ଗୁରୁତର ଥିବା ଗୋରୁଟିକୁ ଡାକ୍ତରଖାନାରେ ଚିକିତ୍ସିତ କରାଯାଇଥିବାର ସୂଚନା ମିଳିଛି ଖବର ନମ୍ବର ଟୁଏଲଭ ବେତନଡ଼ି ଥାନା ବଡ଼ଜାମ୍ବଳି ଫାଣ୍ଡି ଅଧୀନ ଶିକରଘାଟି ଗଣ୍ଡିଗୋଧାଠାରେ ଚାଲି ଚାଲି ଯାଉଥିବା ବୃଦ୍ଧ ଜଣଙ୍କର ସେଠାରେ ଟଳି ପଡ଼ିଥିବା ବେଳେ ଏହା ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି ବୋଲି ଲୋକେ ବେତନଡ଼ି ଥାନା ପୋଲିସକୁ ଜଣାଇଥିଲେ ମୃତକ ଜଣକ ହେଉଛନ୍ତି ବଡ଼ଜାମ୍ବଳି ଫାଣ୍ଡି ଅଧୀନ ଭାଲିଆ ଡିଆ ପଞ୍ଚାୟତ ଝାଣେ ମୁର୍ମୁ ପରିବାରବର୍ଗଙ୍କ ସୂଚନା ମୁତାବକ ମଧ୍ୟାହ୍ନରେ ଶିକର ଘାଟିରେ ଥିବା ସମ୍ପର୍କୀୟ ଘରକୁ ଯାଉଥିବା ସମୟରେ ଟାଣ ଖରା ପାଇଁ ଗଣ୍ଡିଗଦା ନିକଟରେ ରାସ୍ତା ପାର୍ଶ୍ୱରେ ଟଳି ପଡ଼ିଥିଲେ ଦୀର୍ଘ ସମୟ ଧରି ଚେତାଶୂନ୍ୟ ହୋଇ ଖରାରେ ସେ ପଡ଼ିରହିଥିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଗୋରୁ ବଗାଳ କରୁଥିବା ଲୋକେମାନେ ଦେଖି ତାଙ୍କ ଘରକୁ ଖବର ଦେଇଥିଲେ ଖବର ପାଇ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ ସୁଦ୍ଧା ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ପଲି ଏବଂ ପରିବାର ଲୋକେ ପୋଲିସକୁ ଖବର ଦେଇଛନ୍ତି ଘଣ୍ଟା ଘଣ୍ଟା ଧରି ଖରାରେ ପଡ଼ିରହିଥିବାରୁ ଅଂଶୁଘାତରେ ମୃତ୍ୟୁ ହୋଇଗଲା ବୋଲି ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି ଖବର ନମ୍ବର ଥାର୍ଟିନ୍ ତିସାପ କାମୁଡ଼ାରେ କୃଷ୍ଣଚନ୍ଦ୍ରପୁର ଗ୍ରାମ ଦଶ ବର୍ଷର ନାବାଳକ ମୃତ ଉଦଳା ମେଡ଼ିକାଲରେ ହେଲା ଶବ ବ୍ୟବଚ୍ଛେଦ ମୟୂରଭଞ୍ଜ ଜିଲ୍ଲା କୃଷ୍ଣଚନ୍ଦ୍ରପୁର ଗ୍ରାମର ଗୁରୁବାର ବିଳମ୍ବିତ ରାତିରେ ଘଟିଯାଇଛି ଏହିପରି ଏକ ଅଭାବନୀୟ ଘଟଣା ସୂଚନା ମୁତାବକ ଏକ ତିଥିସାପ ତାଙ୍କ ଶୋଇବା ଘର ଭିତରେ ଥିଲା ତାକୁ ସେଠାରେ ପରିବାର ଲୋକମାନେ ତାକୁ ସେଠାରୁ ବାହାର କରିଦେଇଥିଲେ କିନ୍ତୁ ତାଙ୍କର ଦଶ ବର୍ଷୀୟ ନାବାଳକକୁ କାମୁଡ଼ି ଦେଇଥିଲା କିନ୍ତୁ ଝିଅଟି ଜାଣିପାରିନଥିଲା ପରେ ଝିଅଟିର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ସେଠାରୁ ଡାକ୍ତରଖାନାକୁ ନେଇଥିଲେ କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି ଖବର ପାଇ ପୋଲିସ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିଥିବାର ଜଣାପଡ଼ିଛି ଖବର ନମ୍ବର ଫର୍ଟିନ୍ ବିଷୟ ଥାନା ଅନ୍ତର୍ଗତ କାଦୋପାଣି ଛକଠାରେ ଅଜଣା ଟ୍ରେଲର ଗାଡ଼ି ସହିତ ପିକ୍ଅପ୍ ଧକ୍କା ଘଟଣା ଘଟଣାସ୍ଥଳରୁ ପିକ୍ଅପ୍ ଡ୍ରାଇଭର ଫେରାର୍ ବିଷୟ ଦେଇ ଯାଇଥିବା ଅଣଚାଳିଶ ନମ୍ବର ଜାତୀୟ ରାଜପଥ କାଦୋପାଣି ଛକଠାରେ ସନ୍ଧ୍ୟା ଛଅଟା ସମୟରେ ଏକ ଅଜଣା ଟ୍ରଲର ଗାଡ଼ିଟି ଆସି ଜେ ଏଚ୍ ଜିରୋ ଫାଇଭ୍ ଏ ଜି ଥ୍ରୀ ଜିରୋ ଫୋର୍ ନାଇନ୍କୁ ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି ଉକ୍ତ ପିକଅପ୍ରେ ଗ ବଜେଇ ହୁଏ ବୋଲି ଜଣାପଡ଼ିଛି ପିକ୍ଅପ୍କୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ବିଷୟ ଥାନା ପୋଲିସ ଖବର ନମ୍ବର ଫିଫ୍ଟିନ୍ ବାରିପଦାଠାରେ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଲେ ଶିକ୍ଷକ ସମନ୍ୱୟ ସମିତିର କର୍ମକର୍ତ୍ତା ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଉଚ୍ଚ ପ୍ରାଥମିକ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ଜିଲ୍ଲାପାଳ ବିନୀତ ଭରଦାଙ୍କୁ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଦାବି ଜଣାଇଛନ୍ତି ଶିକ୍ଷକ ସମନ୍ୱୟ ସମିତିର ବିମଲ କୁମାର ଆଚାର୍ଯ୍ୟଙ୍କ ପରାମର୍ଶକ୍ରମେ ବିଭିନ୍ନ ଅଞ୍ଚଳ ଶିକ୍ଷକମାନେ ସେଠାରେ ଦାବି ପ୍ରଦାନ କରିଛନ୍ତି ତତ୍ସହିତ ପୂର୍ବରୁ ଯୋଗ ଦେଇଥିବା ସ୍ନାତକ ଓ ଡିଗ୍ରୀ ଶିକ୍ଷକମାନଙ୍କୁ ଅଟି ଇଟି ଟୁ ବାଧ୍ୟତାମୂଳକ କରାନଯିବା ପାଇଁ ଦାବି ଜଣାଯାଇଥିଲା ବୋଲି ସୂଚନା ମିଳିଛି ଖବର ନମ୍ବର ସିକ୍ସଟିନ୍ ଖୁଣ୍ଟା ଥାନା ଅନ୍ତର୍ଗତ ବାଲିମୁଣ୍ଡୁଳି ଠାରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ମୃତକ ଜଣକ ହେଉଛନ୍ତି ବଡ଼ସାଇ ଥାନା ଅଧୀନ ସାନକେରକ ଗ୍ରାମର ଚାଳିଶ ବର୍ଷିଆ ସୁନୀଲ କୁମାର ମହାନ୍ତ କୌଣସି କାମ ପାଇଁ ଆସି ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ବାରିପଦା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସେଠାରେ ମୃତ୍ୟୁ ଘଟିଛି ଏ ନେଇ ତଦନ୍ତ ଜାରି ରଖିଛି ଖୁଣ୍ଟା ଥାନା ପୋଲିସ ଖବର ନମ୍ବର ସେଭେଣ୍ଟିନ୍ ବଡ଼ବାଇକଳା ଗାଁରେ ନିଆଁରେ ପଡ଼ି ହୋଇ ମହିଳା ମୃତ ଗୁରୁବାର ସନ୍ଧ୍ୟା ସମୟରେ କୌଣସି କାରଣରୁ ନିଆଁରେ ପଡ଼ି ହୋଇ ମହିଳା गुरुतर अवस्था अवस्थित राररङपुर भर्ती भर्ति उक्त महिला राररङपुर डाक्तरखानु पवर्ती समय कटकको स्थानान्तरित तो हुन्छ से चिकित्साधीन अवस्थित मृत्युवरण गरि मृतक महिला सुभद्राको बापघर पक्षहरू झिउको हत्या गरि पूर्व रुर रायरें, टाउन थान लिखित अभियोग गरिन्छ भिडियो शेष पर्यन्त देखिथ्यो अनेक अनेक धन्यवाद